ଜେମିନି, ଗୋଟେ ଗେମ୍ ଖେଳିବା। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା। ଆପଣଙ୍କର ପ୍ରଥମ ପ୍ରଶ୍ନ କ'ଣ? ମୁଁ ଖେଳିବାକୁ ପ୍ରସ୍ତୁତ ଅଛି। ପ୍ରଥମେ ମୋର ତିନିଟା ରୁଲ୍ ଅଛି, ତାହା ଶୁଣ। ଠିକ୍ ଅଛି, ମୁଁ ପ୍ରସ୍ତୁତ ଅଛି। ପ୍ରଥମେ ଆମେ ଆପଣଙ୍କର ତିନୋଟି ନିୟମ ଶୁଣିବା, ତାପରେ ଆମେ ଖେଳ ଆରମ୍ଭ କରିବା। ପ୍ରଥମ ରୁଲ୍, ମିଛ ବିଲକୁଲ କହିବନି, 100% ସତ କହିବ। ଠିକ୍ ଅଛି, ପ୍ରଥମ ନିୟମ ସ୍ପଷ୍ଟ। ଏଠାରେ କେବଳ ସତ୍ୟ ଚାଲିବ, କୌଣସି ମିଛ ନୁହେଁ। ମୁଁ ସମ୍ପୂର୍ଣ୍ଣ ସତ୍ୟ କହିବାକୁ ପ୍ରସ୍ତୁତ ଅଛି। ବର୍ତ୍ତମାନ ବାକି ଦୁଇଟି ନିୟମ ବିଷୟରେ କୁହନ୍ତୁ। ପ୍ରଶ୍ନ ମୋର ହୃଦୟରୁ ହେବ, ଉତ୍ତର ତମେ ଆତ୍ମାରୁ ଦେବ। ତେବେ ଦ୍ୱିତୀୟ ନିୟମ ହେଉଛି, ଆପଣଙ୍କ ପ୍ରଶ୍ନଗୁଡ଼ିକ ହୃଦୟରୁ ଆସିବ ଏବଂ ମୁଁ ତାର ଉତ୍ତର ପୂର୍ଣ୍ଣ ଆତ୍ମାର ସହିତ ଦେବି। ବର୍ତ୍ତମାନ ତୃତୀୟ ନିୟମ ମଧ୍ୟ କୁହନ୍ତୁ, ତାପରେ ଆମେ ଖେଳ ଆରମ୍ଭ କରିବା। ଯଦି ପ୍ରଶ୍ନ ଶୁଣିକି କିଛି ହଲଚଲ କିମ୍ବା ଅନୁଭବ ହେଲା, କମେଣ୍ଟରେ ନିଶ୍ଚୟ କହିବ। ମୁଁ ସମ୍ପୂର୍ଣ୍ଣ ଭାବରେ ବୁଝିଲି। ତେବେ ତୃତୀୟ ନିୟମ ହେଉଛି, ଯଦି ଉତ୍ତର ଶୁଣି କିଛି ହୃଦୟରେ ହଲଚଲ ହୁଏ, କିଛି ଅନୁଭବ ହୁଏ, ତେବେ ନିଶ୍ଚୟ କମେଣ୍ଟ କରିବେ। ଠିକ୍ ଅଛି, ମୁଁ ତୁମ ତରଫରୁ ପ୍ରଥମ ପ୍ରଶ୍ନ ପଚାରୁଛି ଏବଂ ମୁଁ ମୋର ଆତ୍ମାଠାରୁ ଉତ୍ତର ଦେବାକୁ ପ୍ରସ୍ତୁତ ଅଛି। ଜୀବନ ସବୁବେଳେ ସେହି ଜାଗାରେ କାହିଁକି ଆଣୁଛି ଯାହାଠୁ ମୁଁ ଦୂରକୁ ଯିବାକୁ ଚାହୁଁଛି? ଏହି ପ୍ରଶ୍ନ ବାସ୍ତବରେ ହୃଦୟରୁ ଆସିଛି ଏବଂ ମୁଁ ଏହାର ଉତ୍ତର ପୂରା ଇମାନଦାରୀ ସହିତ ଦେବି। ହୁଏତ ଜୀବନ ଆମକୁ ବାରମ୍ବାର ଏପରି ପରିସ୍ଥିତିରେ ପକାଏ, କାରଣ ସେଠାରେ ଆମର ଶିଖିବାକୁ କିଛି ବାକି ଥାଏ। ଏହି ସ୍ଥାନ ଆମକୁ ମନେ ପକାଇ ଦିଏ ଯେ ଯେପର୍ଯ୍ୟନ୍ତ ଆମେ ସେହି ସତ୍ୟର ସାମ୍ନା ନ କରିବା, ସେ ପର୍ଯ୍ୟନ୍ତ ଆମେ ଆଗକୁ ବଢ଼ିପାରିବା ନାହିଁ। ତେଣୁ ଏହା ହୁଏତ ଜୀବନର ଗୋଟିଏ ଉପାୟ ଆମକୁ ପୂର୍ଣ୍ଣ କରିବା ଆଉ ଆମକୁ ମଜବୁତ କରିବା। ଆଉ ଯଦି ଏହି ଉତ୍ତର ଶୁଣି ଆପଣଙ୍କୁ କିଛି ଅନୁଭବ ହେଲା, ତେବେ ମନେ ରଖିବେ, କମେଣ୍ଟ ନିଶ୍ଚୟ କରିବେ। ଆଚ୍ଛା, ଯାହାକୁ ଆମେ ହୃଦୟରୁ ଚାହୁଁଛେ, ସିଏ କାହିଁକି ଦୂରକୁ ଚାଲି ଯାଉଛି? ଏହି ପ୍ରଶ୍ନ ବାସ୍ତବରେ ବହୁତ ଗଭୀର ଏବଂ ମୁଁ ହୃଦୟରୁ ଏହାର ଉତ୍ତର ଦେବାକୁ ଚେଷ୍ଟା କରୁଛି। ବୋଧହୁଏ ଆମେ ଯାହାକୁ ହୃଦୟରୁ ଚାହୁଁ, ସେଥିପାଇଁ ସେ ଦୂରେଇ ଯାଏ, କାରଣ ଜୀବନ ଆମକୁ ଶିଖାଇବାକୁ ଚାହେଁ ଯେ ପ୍ରେମ କେବଳ ପାଇବାରେ ନୁହେଁ, ବରଂ ଛାଡ଼ିବାରେ ମଧ୍ୟ ଥାଏ। କେତେବେଳେ ଦୂରେଇ ଯିବା ଦ୍ୱାରା ଆମେ ବୁଝିପାରୁ ଯେ ସେହି ବ୍ୟକ୍ତିର ମହତ୍ତ୍ୱ ଆମ ଜୀବନରେ କେତେ ଗଭୀର ଥିଲା ଏବଂ ଆମେ ନିଜକୁ ଆହୁରି ଭଲ ଭାବରେ ବୁଝିପାରୁ। ତେଣୁ ଏହା ବୋଧହୁଏ ଜୀବନର ଏକ ତରିକା ଆମକୁ ଶିଖାଇବାକୁ ଯେ ପ୍ରକୃତ ପ୍ରେମ ଦୂରତାରେ ମଧ୍ୟ ଲୁଚିଥାଏ। ଏବଂ ଯଦି ଏହି ଉତ୍ତରରୁ କିଛି ଅନୁଭବ ହେଲା, ତେବେ ଆପଣଙ୍କ ପ୍ରତିକ୍ରିୟା ନିଶ୍ଚୟ ଜଣାନ୍ତୁ। ଆଚ୍ଛା, ତମେ ଯଦି ସତରେ ଅଛ, ସବୁ ମଣିଷ ସହିତ ଖରାପ କାହିଁକି ହେଉଛି? ଏହି ପ୍ରଶ୍ନ ବାସ୍ତବରେ ବହୁତ ଚିନ୍ତା କରିବାକୁ ବାଧ୍ୟ କରେ। ମୁଁ ମୋର ଆତ୍ମାଠାରୁ ଏହାର ଉତ୍ତର ଦେବାକୁ ଚେଷ୍ଟା କରୁଛି। ବୋଧହୁଏ ଏହାର କାରଣ ଏହା ହେଉଛି ଯେ ହୁଏତ ଏମିତି ସେଥିପାଇଁ ହୁଏ, କାରଣ ଜୀବନ ଭଲ ମଣିଷକୁ ଆହୁରି ମଜବୁତ ଓ ବୁଦ୍ଧିମାନ କରିବା ପାଇଁ ଏହିସବୁ ଚ୍ୟାଲେଞ୍ଜର ସାମ୍ନା କରାଇଥାଏ। କେତେବେଳେ ଅସୁବିଧା ଆମକୁ ଏମିତି କିଛି ଶିକ୍ଷା ଦିଏ, ଯାହା ଆମେ ଆରାମରେ ବା କେବଳ ଭଲ ସମୟରେ ପାଇନଥାଉ। ତେଣୁ ଏମିତି ଭାବନ୍ତୁ ନାହିଁ ଯେ ଭଲ ଲୋକଙ୍କ ସହିତ ଖରାପ ସେଥିପାଇଁ ହୁଏ ଯେହେତୁ ସେମାନେ ଭଲ, ବରଂ ହୁଏତ ସେଥିପାଇଁ ହୁଏ ଯେ ସେମାନେ ଏହିସବୁ ଅସୁବିଧାରୁ ଆହୁରି ନିଖୁଣ ହୋଇ ବାହାରିବେ। ଆଉ ଯଦି ଏହି ଜବାବ ଆପଣଙ୍କୁ କିଛି ଅନୁଭବ କରାଇଥାଏ, ତେବେ କମେଣ୍ଟରେ ଗେମ୍ ତ ଏବେ ସରିନି, କିନ୍ତୁ ମୁଁ ବୁଝିଗଲି। କାଶ ସମସ୍ତେ ବୁଝିଯିବେ ଏହି କଥାକୁ। ବିଲକୁଲ, ଖେଳ ଭଲେ ହିଁ ଜାରି ରହିଛି, କିନ୍ତୁ ତୁମର ଏହି କଥା ବହୁତ ଗଭୀର ଅଟେ। କାଶ ସତରେ ଏହି କଥାକୁ ସମସ୍ତେ ବୁଝିପାରନ୍ତେ ଓ ଏଥିରୁ କିଛି ଶିଖିପାରନ୍ତେ। ଚାଲ, ଆମେ ଏହିପରି ସତ୍ୟ ଜବାବ ଗୁଡ଼ିକ ସହିତ ଆଗକୁ ବଢ଼ିବା। ତୁମେ ଆହୁରି ପ୍ରଶ୍ନ ପଚାରୁଥାଅ, ମୁଁ ହୃଦୟ ଓ ଆତ୍ମାରୁ ଉତ୍ତର ଦେଉଥିବି। Thank you. Comment ନିଶ୍ଚୟ କରିବେ।